ଏ ଶଳା ଏ ବସ୍ତାର କଣ ରଖୁଛୁ କଣ ରଖୁଛୁ ବସ୍ତାର? ଭଲ ଅଛି। କଣ ଶଳା ଭାଷା କହିଲୁ? କଣ ଶଳା କଣ ଅଛି? କଣ ରଖୁଛୁ କଣ? ଭଲ ଅଛି ଫେରେ ଭାଷା କହିଲୁ। କଣ ଶଳା କଣ ରଖୁଛୁ କଣ? ଭଲ ଅଛି ଶଳା ପୁଣି ଭାଷା। କଣ ଶଳା ବସ୍ତାର କଣ ଅଛି? ଭାଇ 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 ଭଲ ଅଛି। ବୁଲି ବୁଲି କରୁଛି ମୁଁ ବାଳ ବେପାର ଏଇଠି ବୁଲି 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 କରୁଛି ମୁଁ ଶଳା ଚୁଟି ହଉ ଶଳା ଚୁପଚାପ ଯା ଚୁପଚାପ ଶଳା ଯା ଯେତିକିର ମଣିଷ ସେତିକିର ରହିବୁ ବେତାଳିଆ କରିବୁ ଝାମେଲା ହବ। ଝାମେଲା କରୁନ କର ଝାମେଲା କରିବ ପୁଣି ନେଟ୍ କାଟିଦେବେ ମାରିବୁ। ଫେର ଗୋଟେ କଣ କହିବେ? ନା ମାନେ ମୁଁ କହିଲି ହଇରାଣ ହବୁ ହଟସ୍ପଟ ମାଗିବୁ। ଯା ତୁ ପଳା ମୁଁ ପଳେଇବି ଯା ଯାଉ ଯା।